ସମସ୍ତଙ୍କୁ ମନେ ଅଛି ନା ନାହିଁ? କିଛି କିଛି ମନେ ଅଛି ତ? ହଁ, ଓକେ। ପ୍ରଥମେ ଆଗରୁ ତ ମୁଁ ପଢ଼େଇଥିଲି, ତାକୁ ଟିକେ ରିଭିଜନ କରିଦେବା, ତାପରେ ଆମକୁ ଆଗକୁ ବଢ଼ାବାକୁ ପଡ଼ିବ। ଦିନରେ ଅବକାରୀ ବିଭାଗର କନେଷ୍ଟବଳ ଆଉ ରାତିରେ ଶିକ୍ଷକ। ଦିନରେ ଅଫିସ କାମ ଆଉ ରାତିରେ ଛାତ୍ରଛାତ୍ରୀଙ୍କ କାମ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଅବକାରୀ ବିଭାଗର କନେଷ୍ଟବଳ ଦେବେନ୍ଦ୍ର ସମରଥ। ଘର ତାଙ୍କର କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କର୍ଚାମାଳ ଗାଁରେ। ଶିକ୍ଷାଗତ ଯୋଗ୍ୟତା BACT। ଦେବେନ୍ଦ୍ରଙ୍କୁ ନେଇ ଏ ଆଖପାଖରେ ଖୁବ୍ ଚର୍ଚ୍ଚା, କାରଣ ତାଙ୍କର ସବୁଦିନର ରୁଟିନ୍ ହେଲା ଅଫିସରୁ ଫେରିବା ପରେ ସେ ରାତିରେ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାନ୍ତି ଆଉ ନିଜର ଦରମାରୁ କିଛି କାଟି ସେଥିରେ ପିଲାଙ୍କ ପାଇଁ ବହିପତ୍ର, ପୋଷାକ କିଣି ସେମାନଙ୍କୁ ଦିଅନ୍ତି। ମୁଁ କାକି ଡିପାର୍ଟମେଣ୍ଟ, ଆମର ଛୁଟି କୌଣସି ନାହିଁ। ଯାହା ମିଳୁଛି ତାହା ମୁଁ ଆସିକି ଶିକ୍ଷାଦାନ କରୁଛି। ତ ଆଶା କରୁଛି। କେତେ ପିଲାକୁ ନେଇକି ଆପଣ ପାଠ? ଆଜ୍ଞା, ମୁଁ 50ରୁ 60+ ଥିଲେ ଆଜ୍ଞା, 60+ ଥିଲେ। ଆଉ 2 ବର୍ଷ ଇଏ ଆମର ଯେଉଁ ଏବେ 10th ଯେଉଁ କ୍ୱାଲିଫାଏଡ଼୍ କଲେ, ସେମାନେ ଆଉ ଆସିନାହାନ୍ତି। ଆଉ ବର୍ତ୍ତମାନ ମଧ୍ୟ ଏଣ୍ଟ୍ରାନ୍ସ ପାଇଁ ବି ଆମେ ପ୍ରିପାରେସନ୍ କରିବା ପାଇଁ ବି ସଣ୍ଡେକୁ ସଣ୍ଡେ ଏବେ କ୍ଲାସ୍ ଗୋଟେ ଆରମ୍ଭ କରିଛୁ। ସେଇ ଅନୁସାରେ ତା ଦ୍ୱାରା ଆମ ପିଲାମାନଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛନ୍ତି, ସେଇ ଏକ୍ଜାମ୍ରେ ଏଣ୍ଟ୍ରାନ୍ସରେ ଇଭେଣ୍ଟ କ୍ୱାଲିଫାଏ କରୁଛନ୍ତି, କିନ୍ତୁ ଆମର ରିଟେନ୍ଟା କରିପାରୁନାହାନ୍ତି। ତେଣୁକରି ତାଙ୍କୁ କେମିତି ରିଟେନ୍ଟା କ୍ୱାଲିଫାଏ କରିବେ, ସେଇ ଅନୁସାରେ ମୁଁ ଯେହେତୁ କରିଛି, କଷ୍ଟ କରିକି ବାହାରିଛି, ସେଇ କେଉଁ ଫିଲ୍ଡରୁ କେମିତି କ'ଣ ପଢ଼ାଯାଏ, ସେ ଯାହା ମୁଁ ଜାଣିଛି ତାହା ମୁଁ ପ୍ରୋଭାଇଡ଼ କରୁଛି ପିଲାମାନଙ୍କୁ। ଏଇଟା ବି ମାଗଣାରେ ଶିକ୍ଷାଦାନ କରୁଅଛି ଆଜ୍ଞା। ଏବେ ତ ମୁଁ ଟ୍ୟୁସନ୍ଟା 8th, 9th, 10thକୁ ମୋର ଚିତାରାମ ପୂଜାରୀ ବୋଲିକି ଅଛନ୍ତି ଏଠି, ତାଙ୍କେ ମୋତେ ଦେଇଛନ୍ତି, ଯେହେତୁ ଜାଗାର କିଛି କଞ୍ଜେଷ୍ଟେଡ଼ ଅଛି। ଆଉ ଦେନ୍ ସେଇଟା ଆମର ଗୋଟେ ଅଲଗା ରୁମ୍ ଗୋଟେ ଆମର ଗୋଷ୍ଠୀର ଯେଉଁ ଆସିଛି ସରକାର ତରଫରୁ, ସେଇଟା ଗୋଟେ ଦେଇଛନ୍ତି। ସେଠି ସଣ୍ଡେକୁ ସଣ୍ଡେ କରୁଅଛୁ। ଗୋଟେ ମେନ୍ ମେକିଂ କରିବା ଲୋକ ଯେମିତିକି ମୁଁ ଯେମିତି କରିପାରୁଛି, ସେମିତି ସମସ୍ତଙ୍କ ପାଖରେ ସେ କ୍ଷମତା ରହିଛି, କିନ୍ତୁ କରୁନାହାନ୍ତି। ତେଣୁକରି ମୁଁ ଆଶା କରିବି ସମସ୍ତ ମୋର ଭାଇମାନଙ୍କୁ, ଭଉଣୀମାନଙ୍କୁ ବି, ସେମାନେ ମଧ୍ୟ ସେମାନଙ୍କର ଗାଁ ବା ଗ୍ରାମାଞ୍ଚଳରେ ଗରିବ ପିଲା ବା ଯେତେ ବି ଭାଇ ଆମର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ଶିକ୍ଷାଦାନ ବା ଫ୍ରିରେ ଏଜୁକେସନ୍ ଦେବେ ବୋଲିକି, ପ୍ରୋଭାଇଡ଼ କରିବେ ବୋଲିକି ମୁଁ ଆଶା କରୁଛି। ଏକ୍ସାଇଜ୍ ପୋଲିସରେ ଚାକିରି ଖଣ୍ଡେ ପାଇଛି ଆଉ ପାଠ ପିଲାମାନଙ୍କୁ ବି, ଗରିବ ପିଲାମାନଙ୍କୁ ଦେଖିକରି ସେ ପାଠ ସାଠ ଟିକେ ଭଲ ରାସ୍ତାକୁ ଆଣିବି ବୋଲିକରି ସେ ଚେଷ୍ଟା କଲା। ଆଉ ପିଲାମାନଙ୍କୁ ଭଲ ପଢ଼ାଇବି, ମୁଁ ବି ଭଲ ପାଠ ପଢ଼ୁଛି, ପିଲାମାନଙ୍କୁ ବି ସେମିତି ପାଠ ପଢ଼ାଇବି ବୋଲି ସେ ଧ୍ୟାନ ଦେଇଛି ଆଜ୍ଞା। ଆଜ୍ଞା, ଡ୍ୟୁଟିରେ ଯାଉଛି ସେ 7ଟାରେ, 6ଟା 7ଟାରେ ବାହାରିକି ଯାଉଛି। କେବେ ତ 6ଟାକୁ ଆସୁଛି, କେବେ 7ଟାକୁ ଆସୁଛି। ଅଧଘଣ୍ଟା ଗୋଟେ ଘଣ୍ଟା ଟାଇମ୍ ମିଳିଲେ ଯାଇକରି ପଢ଼ଉଛି ସାର୍। ଏମିତି ବୋଲେ ପିଲାମାନେ ସେ ଲକଡାଉନ୍ ଟାଇମ୍ରେ ଆଜ୍ଞା ତାଙ୍କେ ବେକାରେ ବୁଲୁଛନ୍ତି, ବେକାରେ ଗଧ ଭଳିଆ ହେଇଯିବେ। କେମିତିକି ରାସ୍ତାକୁ ମୁଇଁ ଆଣିବି, ତାଙ୍କେ ବି ଭଲରେ ରହିବେ ନା, ଗାଁର ଗୋଟେ ନାଁ ରଖିବେ ଆଉ ଓଡ଼ିଶାର ଆମର ନାଁ ଗୋଟେ ରଖିବେ ବୋଲିକରି ସେ ଚେଷ୍ଟା କଲା। ଦେବେନ୍ଦ୍ର ଗାଁର ଏଇ ଗରିବ ପିଲାମାନଙ୍କ ଭିତରେ ନିଜକୁ ଦେଖିପାରନ୍ତି, କାରଣ ତାଙ୍କ ପିଲାଦିନ କଟିଥିଲା ଘୋର ଦାରିଦ୍ର୍ୟ ଭିତରେ। ଏକ ଛୋଟ ଫଳ ଦୋକାନରୁ ଯାହା କିଛି ରୋଜଗାର ହେଉଥିଲା, ସେଇଥିରୁ ପରିବାର ଚଳୁଥିଲା ଆଉ ତାଙ୍କ ପାଠପଢ଼ା ମଧ୍ୟ ଚଳୁଥିଲା। ସେଇଥିପାଇଁ ଦେବେନ୍ଦ୍ର ଗତ 3 ବର୍ଷ ଭିତରେ 60ରୁ 70 ଜଣ ଗରିବ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇ ସାରିଛନ୍ତି। ଯେହେତୁ ଆଜ୍ଞା କରୋନା ପରିସ୍ଥିତିରେ ଆମେ ସମସ୍ତେ ବାହାରେ ବୁଲୁଥିଲୁ, ଆମେ ଅନଲାଇନ୍ ଶିକ୍ଷା କରିପାରୁନଥିଲୁ। ଯେହେତୁ ସହରାଞ୍ଚଳର ପିଲାମାନେ ଅନଲାଇନ୍ ଶିକ୍ଷା କରି, କାହିଁକିନା ତାଙ୍କର ପଇସା ଅଛି, ଧନୀ ଶ୍ରେଣୀର ପୁଅ ଝିଅମାନେ ଅନଲାଇନ୍ ଶିକ୍ଷା କରି ବହୁତ ଉନ୍ନତି ହେଇପାରୁଛନ୍ତି ଏବଂ ଆମ ପଲ୍ଲୀ ଗାଁର ପିଲା ଛୁଆମାନେ କିଛି ଉନ୍ନତି କରିପାରୁନାହାନ୍ତି। ତା ଦେଖି ଭାଇନା ଆମକୁ କାହିଁକି ବାହାରେ ବୁଲୁଛ ବୋଲିକରି ଡାକିକି ଆମକୁ ମାଗଣାରେ ଶିକ୍ଷା ଦେଉଛନ୍ତି। ଖାଲି ସେତିକି ନୁହଁ ଆଜ୍ଞା, ଆମ ତାଙ୍କ କମ୍ ଦରମା ପାଉଛନ୍ତି, ହେଲେ ବି 10% ଟ୍ୟୁସନ୍ ପାଇଁ ପ୍ରତି ମାସରେ ଦେଉଛନ୍ତି। ଖାଲି ପଢ଼ାରେ ହିଁ ସାହାଯ୍ୟ କରୁନାହାନ୍ତି, ଯେକୌଣସି ପରିସ୍ଥିତିରେ ଆମର ଦେବେନ୍ଦ୍ର ଭାଇନା, ପ୍ରେମଚାନ୍ଦ ଭାଇନା ସମସ୍ତେ ସାହାଯ୍ୟ କରୁଛନ୍ତି ଆଜ୍ଞା। ସକାଳେ ତ ଡ୍ୟୁଟି ଯାଉଛନ୍ତି, ସନ୍ଧ୍ୟାରେ ଆସିକି ବି ବହୁତ ଟାୟାର୍ଡ଼ ହେଇକି ବି ଆମକୁ, ଯେହେତୁ ପଲ୍ଲୀ ଗାଁର ପିଲା ଛୁଆମାନେ ତାଙ୍କର ଉନ୍ନତି ହଉ ବୋଲିକରି ଟାୟାର୍ଡ଼ ହେଇକି ମଧ୍ୟ ଆମକୁ ପଢ଼ାଉଛନ୍ତି। ତାଙ୍କ ପଢ଼ା ଆମକୁ ବହୁତ। ଖୁସି ଲାଗୁଛି, କାହିଁକିନା ଆମେ କରୋନା ପରିସ୍ଥିତିରେ ଗୋଟେ ବର୍ଷକର ପାଠ ଥିଲା, ଦଶମ ଶ୍ରେଣୀ ପଢ଼ୁଥିଲୁ, କିପରି ଆମେ ଏକ୍ଜାମ୍ ଦେବୁ ବୋଲିକରି ଆମକୁ ବହୁତ ବହୁତ ଟେନସନ୍ ଲାଗୁଥିଲା। ତେଣୁ ଭାଇନା ସେସବୁ ଆମକୁ 2 ମାସରେ କମ୍ପ୍ଲିଟ୍ କରିଦେଇଛନ୍ତି ଏବଂ ରିଭିଜନ୍ ଚାଲିଛି ଏବଂ ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଆମର କୋର୍ସ ବି ସରିଯାଇଛି। ଆମକୁ ଏକ୍ଜାମ୍ ପାଇଁ ଏବେ କିଛି ଅସୁବିଧା ନାହିଁ କି କିଛି ଟେନସନ୍ ନାହିଁ। ଆମକୁ ବହୁତ ଖୁସି ଲାଗୁଛି। ଚାକିରି କରଲା ସୁଦ୍ଧା ଆସିକରି ପିଲାମାନକେ ଦେଖଲା, ନାଇଁ, ପିଲାମାନେ ତ ଖରାପ ହୋଇଯିବେ ଏବେ, ଖାଡ଼ା ଧରା ଛେଡ଼େ ମାରା ଯିବେ ଆତ୍ ବୋଲିକରି ସେ ବାବୁ ବୋଲଲା କି ନାଇଁ, ଆହୁରି ପୁନର୍ବାର ମୁଇଁ ପିଲାମାନକେ ପାଠ ପଢ଼େଇବି। ମୁଇଁ ଚାକିରି କରଲି ମିଶା ଚାକିରି ତାନଲେ ମୁଇଁ ଚନକ ସମୟ କେମିତିକିରି ମିଶା ସମୟ ମୁଇଁ ବାହାର କରିବି, ବାହାର କରି ଆମର ଆଦିବାସୀ ପିଲାମାନକେ କିନ୍ ମନିଷ କରିବି ବୋଲିକରି ସେ କହିଲା ମୋତେ ଗୋଟେ ଦିନ। ଆହୁରି ଓଇରେ ବାବୁ, ତୁଇ ପଢ଼ା, ଆରି ଜାଗା ନହେଲେ ମିଶା ଆମର ବାରଣ୍ଡା ତାନେ ମିଶା ପଢ଼ା ବୋଲିକରି ତାକୁ କହିଲୁ। କହିବାରୁ ସେଦିନଲେ ନାଇକି ଦେବେନ୍ଦ୍ର ଭାଇ ସେ ବାବୁଟା ଆମର ପିଲାମାନକେ ପଢ଼େଇସି ଯେ 50-60ଟା ପିଲାମାନେ ଅଛି। ଦରକାର ପଡ଼ିଲେ ଆମର ଲୋକକେ ତ ବାବୁ ପେନ୍ ନାଇଁ କି ଖାତା ନିକୁ ନାଇଁ, ତେବେ ଦରକାର ପଡ଼ିଲେ ସେ ତାର ଚାକିରି ବାଟର ହଉ ବା ନହେଲେ କୋନି ବାଟର ଆନିକରି ପେନ୍ ଦେସିଛେ କି ଖାତା ଗୋଟେ ଆନିକରି ଦେସିଛେ, ସେମିତି କରି ପଢ଼େଇସିଛେ ବାବୁ। ତାକେ ଆମେ ଧନ୍ୟବାଦ ଦେବୁଛେ ବାବୁ ବୋଲେ, ଆମର ଗରିବ ପିଲାମାନକେ ସେ ଯେତିଆ ସାହାଯ୍ୟ କରିସିଛେ ବୋଲେ, I ଯେତିଆଟା ଆମକେ କୋଣେ ସାହାଯ୍ୟ କରିପାରବେ ବାବୁ? ସେ ଦେବେନ୍ଦ୍ର ବାବୁକେ, ପେରମ ବାବୁକେ ନେଇକି ଆହୁରି ତାର ସାଙ୍ଗରେ ପିଲାମାନେ ଅଛି, ଟିକେ ଧନ୍ୟବାଦ ବାବୁ ପେରମ ବାବୁକେ। ଏଥିରେ ଦେବେନ୍ଦ୍ରଙ୍କ ସହଯୋଗୀ ହେଉଛନ୍ତି ଗାଁର ବିଏ ବିଇଡି ପ୍ରେମଚନ୍ଦ ଭତରା। ସେ ହେଉଛନ୍ତି ତାଙ୍କର ପରମ ବନ୍ଧୁ। ଗାଁର ସୀତାରାମ ପୂଜାରୀଙ୍କ ଏଇ ଖଣ୍ଡିଆ ଘରେ ପିଲାଙ୍କୁ ଏମାନେ ମିଶି ପାଠ ପଢ଼ାନ୍ତି। ଆମେ ଯେଉଁ ଗାଁରେ ଯେଉଁ ଏଇ ଟ୍ୟୁସନ୍ଟା କରୁଛୁ, ସେଇଟା ମାଗଣାରେ, ଫ୍ରି ଅଫ୍ କଷ୍ଟ। ଏବଂ ଯେହେତୁ ଗ୍ରାମାଞ୍ଚଳର ପିଲାମାନେ ବହୁତ ପଇସା ଖର୍ଚ୍ଚ କରି ସେମାନେ ଟ୍ୟୁସନ୍ କରିପାରିବେ ନାହିଁ, ତେଣୁ ଆମେ ଚାହିଁଲୁ ଯେ ଏ ଆମର ଗ୍ରାମାଞ୍ଚଳର ପିଲାମାନେ ଯେହେତୁ ଗରିବ ଶ୍ରେଣୀର, ତେଣୁ ସେମାନେ କେମିତି ଭଲ ପାଠ ପଢ଼ିବେ ଏବଂ ଏଣେ ତେଣେ ନ ବୁଲି ମାନେ ଶିକ୍ଷାକୁ ଗୋଟେ ଆଦରି ନେବେ, ସେଇଥିପାଇଁ ଆମେ ଦେବେନ୍ଦ୍ର ଭାଇ ଆଉ ମୁଁ ନିଷ୍ପତ୍ତି ନେଲୁ ଯେ ଆମ ଗାଁର ଯେତେ ପିଲା ଅଛନ୍ତି, ସେମାନଙ୍କୁ ଆମେ ଫ୍ରିରେ, ମାଗଣାରେ ଶିକ୍ଷା ଦେବୁ। ଆଉ ଦେବେନ୍ଦ୍ର ବାବୁ, ମୁଁ ବହୁତ ଖୁସି ଅଛି, କାହିଁକିନା ଯେଉଁମାନେ ପାଠ ପଢ଼ନ୍ତି, ତାପରେ ଯେଉଁ ସର୍ଭିସ୍ ପାଇଲା ପରେ ବି ସେମାନେ ଅନ୍ୟ ରାସ୍ତାରେ ପଳେଇ ଯାଆନ୍ତି ଏବଂ ଏଇ ଯେଉଁ କାମଟା କରନ୍ତି ନାହିଁ। ଯେହେତୁ ସେ ସର୍ଭିସରେ ଥାଇକିରି ବି ଏ ମାଗଣାରେ ଶିକ୍ଷା ଦେଉଛି, ସେଥିପାଇଁ ମୁଁ ବହୁତ ଖୁସି। ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତେ କେବଳ ନିଜ ସ୍ୱାର୍ଥ କଥା ଦେଖୁଛନ୍ତି। ନିଜେ କେମିତି ଚାକିରି କରି କୋଠାବାଡ଼ି କରିବେ, ଭଲରେ ଚଳିବେ, ସେଇ ଚିନ୍ତାରେ ସମସ୍ତେ ବାଇ। କିନ୍ତୁ ଦେବେନ୍ଦ୍ରଙ୍କ ପରି ଯୁବକ ନିଜ ସ୍ୱାର୍ଥ ପଛକୁ ରଖି ଲାଗି ପଡ଼ିଛନ୍ତି ନିଜ ଗାଁର ପୁଅ ଝିଅଙ୍କ ଭବିଷ୍ୟତ ତିଆରିରେ। ଏହାଠାରୁ ବଡ଼ କଥା ଆଉ କ'ଣ ହୋଇପାରେ? ସେଇଥିପାଇଁ ଆସନ୍ତୁ ସମସ୍ତେ ଦେବେନ୍ଦ୍ରଙ୍କୁ ଜଣାଇବା ଶୁଭେଚ୍ଛା ଓ କୃତଜ୍ଞତା। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।